30 ଜୁନ୍ ଦିନ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୋଳାବନ୍ଧ ୟୁଜିୟୁପି ବିଦ୍ୟାଳୟଠାରେ ଶ୍ରୀ ବିଜୟ କୁମାର ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାରକୋଟଙ୍କ ଅଧ୍ୟକ୍ଷତାରେ ଉକ୍ତ ବିଦ୍ୟାଳୟର କାର୍ଯ୍ୟନିର୍ବାହୀ ପ୍ରଧାନ ଶିକ୍ଷକ ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନ ଏହି ଗୋଳାବନ୍ଧ ୟୁଜିୟୁପି ବିଦ୍ୟାଳୟରେ 3/1/2005ରୁ ଶିକ୍ଷକତା ଆରମ୍ଭ କରି 30/6/2025 ମଧ୍ୟରେ ପ୍ରାୟ 20 ବର୍ଷ 6 ମାସ କାଳ ଶିକ୍ଷକତା କରି ଅବସର ଗ୍ରହଣ କଲେ। ଅତିଥି ଭାବରେ ଯୋଗଦାନ କରିଥିଲେ ଶ୍ରୀ ଲିଙ୍ଗରାଜ ଦାସ, ଉକ୍ତ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ଓ ସିଆର୍ସିସି ଶ୍ରୀ ଧୀରେନ କୁମାର ପ୍ରଧାନ। ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ପ୍ରାକ୍ତନ ସିଆର୍ସିସି ଶ୍ରୀ ଡମ୍ବରୁଧର ସାହୁ, ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ଦେବାନନ୍ଦ ନାୟକ, ରାଜେଶ କୁମାର ଖୁଣ୍ଟିଆ, ଭଗୀରଥୀ ପ୍ରଧାନ, ଶିକ୍ଷୟିତ୍ରୀ ପଦ୍ମିନୀ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ଉପହାର ପ୍ରଦାନ କରାଯାଇଥିଲା। ପ୍ରିୟ ଗୁରୁଜୀଙ୍କର ଛାତ୍ରଛାତ୍ରୀ ବତ୍ସଳତା, ସଚ୍ଚୋଟ ପଣିଆ, ନିଷ୍କପଟ ବ୍ୟବହାର, ସରଳତା, ଶିକ୍ଷାଦାନ ପାଇଁ ସାରା ଛାତ୍ରଛାତ୍ରୀ ସମାଜ ଓ ଗୋଳାବନ୍ଧ ଗ୍ରାମର ସେ ଚିରଦିନ ପାଇଁ ସ୍ମୃତିରେ ରହିବେ ବୋଲି ପ୍ରକାଶ କରିଥିଲେ। ଏକ ଭାବବିହ୍ୱଳ ପରିବେଶରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ ପ୍ରିୟ ଗୁରୁଜୀଙ୍କୁ ବିଦାୟ ଦେଇଥିଲେ। ସର୍ବଶେଷରେ ଶ୍ରୀ ରାଜେଶ କୁମାର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।